ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଯାହା ଦେଖିବାକୁ ମିଳୁଛି, ଭଣ୍ଡାରିପୋଖରୀ ଯେଉଁ ଆଖୁଆପଦା ଠାରେ ଗତକାଲି ଠାରୁ ବିପଦ ସଙ୍କେତ ଥିଲା ବେଳେ ଆଜି ମଧ୍ୟ ଅଧିକା ରହିଛି। ବର୍ତ୍ତମାନ ଯେଉଁ କଣ୍ଟି ଘାଇ ଦେଇକି ଯେଉଁଭଳି ଭାବରେ ପାଣି ପ୍ରବାହ ହେଇସାରିଲାଣି, ସେପଟେ ଯୋଉ ରହିଛି ଯୋଉ ଆମର ଯଦି କହିପାରିବା ଯୋଉ ଚାଷ ଜମି ଗୁଡିକ ଜଳମଗ୍ନ ହେଲା ବେଳେ ଯୋଉ ରହିଛି ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ହେଇସାରିଲେଣି ଏକ ପ୍ରକାର। ଇଏ ହେଉଛି ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଇଏ ଆପଣ ଦେଖିପାରୁଥିବେ କିଭଳି ରାସ୍ତା ଉପରେ ପାଣି ଚାଲିଛି। ଇଏ ହେଉଛି ଧାମନଗରକୁ ସଂଯୋଗ କରୁଥିବା ଯୋଉ ଆନ୍ଧପୁରୀ ରାସ୍ତାକୁ ସଂଯୋଗ କରୁଥିବା ଏ ରାସ୍ତା ବର୍ତ୍ତମାନ ପାଇଁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଯଦି ନିଶ୍ଚୟ ଆମେ ନିହାତି ଭାବେ ଯାହା ଜଳବନ୍ଦୀରେ ଭଣ୍ଡାରି ପୋଖରୀ ଅନେକ ଗାଁ ରହିଛି ଏବଂ ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆମ ପ୍ରତିନିଧି ବିଶ୍ୱଜିତ ପଲାଇ ଆମକୁ ଲାଇଭ୍ ଅପଡେଟ୍ ଦେଉଥିଲେ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।